କଟକ ଜିଲ୍ଲା ବାଙ୍କିର ସାହାଡ଼ାପଦାଠାରେ ବିଜେପି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏହି ସମ୍ମିଳନୀକୁ କେନ୍ଦ୍ର ଅଧିବାସୀ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରି କହିଲେ ଯେ କେନ୍ଦ୍ରରେ ଥିବା ମୋଦି ସରକାରର ନଅ ବର୍ଷ ପୂର୍ତ୍ତି ହୋଇସାରିଛି କେନ୍ଦ୍ର ସରକାର ଏହି ନଅ ବର୍ଷ ମଧ୍ୟରେ ବିଭିନ୍ନ ଜନହିତକର ଯୋଜନା ପ୍ରଣୟନ କରିଛନ୍ତି ଲୋକମାନେ ମଧ୍ୟ ଏହି ସୁବିଧା ପାଉଛନ୍ତି କେନ୍ଦ୍ରର ଏହି ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ପାଇଁ ବିଜେପି ପକ୍ଷରୁ ଦେଶ ସାରା মহা জনসম্পর্ক অভিযান চালিয়ে অবসরের আজ বাঙ্কিঠার সংযুক্ত মোর্চা সম্মিনী অনুষ্ঠিত হয়ে যাই যোজনা রাজ্য সরকার নিজ নামে করে প্রচার করুণু লোক সচেতনতা সৃষ্টি করা এই অভিযান আয়োজন করা মন্ত্রী শ্রী টুডুলে এই সংযুক্ত মোর্চা সম্মিনীতে বিজেপি রাষ্ট্রীয় অনুসূচিত জাতি মোর্চার মহামন্ত্রী সঞ্জয় নির্মল বিজেপি নেতা ପ୍ରକାଶ ବେହେରା ରାମନାରାୟଣ ମହାନ୍ତି ଶୁଭ୍ରାଂଶୁ ମୋହନ ପାଢ଼ୀ ସୁକାନ୍ତ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନରେନ୍ଦ୍ର ମୋଦି ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ ଏହା ପୂର୍ବରୁ ମନ୍ତ୍ରୀ ଶ୍ରୀ ଟୁଡୁ ବାଙ୍କିର ଅଧିଷ୍ଠୀ ଦେବୀ ମା' ଚର୍ଚ୍ଚିକାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ବ୍ୟୁରୋ ରିପୋର୍ଟ ନାଗରାଜ ନ୍ୟୁଜ୍